ତାହେଲେ ପିଲାମାନେ ଆଜି ଆମେ ଏଠାରୁ ପଢ଼ିବା। ତାହେଲେ ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ତୁମେମାନେ ଦେଖିନାହ ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ତୁମେମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତେବେ ତୁମେମାନେ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହ ତାହେଲେ ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବ, ଏମିତି ସବସ୍କ୍ରାଇବ୍ ଲେଖାହେଇକି ସେଠାରେ କ୍ଲିକ୍ କରିକି ତାକୁ ସବସ୍କ୍ରାଇବ୍ କରିଦେବେ। ଏବଂ ତା ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼୍ କରିବି ବା ଯେବେ ବି ଲାଇଭ୍ କ୍ଲାସ୍ ହେବ ତୁମେମାନଙ୍କୁ ନୋଟିଫିକେସନ୍ ପଳାଇବ, ତୁମ ମୋବାଇଲ୍ ଫୋନ୍କୁ ନୋଟିଫିକେସନ୍ ପଳାଇବ ଏବଂ ତୁମେମାନେ କ୍ଲାସ୍କୁ ଦେଖିପାରିବ। ତେବେ ଆଗକୁ ଏଇ ରୁଟିନ୍ ଅନୁସାରେ କ୍ଲାସ୍ ରେଗୁଲାର ହେବ, ତେଣୁ ଲାଇଭ୍ କ୍ଲାସ୍ ହେବ, ତେଣୁ ଠିକ୍ ଅଛି, ତେଣୁ ରେଗୁଲାର ରହିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତି। ତେଣୁ ଏଇ ରୁଟିନ୍ଟାର ମଧ୍ୟ ତୁମେମାନେ ସ୍କ୍ରିନ୍ସଟ୍ କରି ରଖିଦିଅ, କାରଣ ଆଗକୁ ଏଇ ରୁଟିନ୍ ଅନୁସାରେ କ୍ଲାସ୍ ହେବ। ତାହେଲେ ଏବେ ଆସିବା ପାଠ ଉପରକୁ। ତାହେଲେ ବାୟୋ ଡାଇଭର୍ସିଟି ବା ଜୈବ ବିବିଧତା କ'ଣ, ପୂର୍ବ କ୍ଲାସ୍ରେ ଆମେ ଜାଣିଲେ ବା ଜୈବ ବିବିଧତା କାହାକୁ ଆଜି ମଧ୍ୟ ଆମେ ଏଠାରେ ପଢ଼ିଦେଲେ। ତାହେଲେ ଏବେ ପଢ଼ିବା କ'ଣ ନା, ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିଭିନ୍ନ ବିବିଧତାପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀ ଠାରୁ ଭିନ୍ନ ହୋଇଥାଏ। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ ତାହା ସହଜରେ ଅନୁମେୟ। ତାହେଲେ କ'ଣ ହେଲା ନା, ପିଲାମାନେ ଦେଖ, ଆମର ଯେତେ ସବୁ ପ୍ରାକୃତିକ ପରିବେଶ ରହିଛି, ଯେତେ ସବୁ ପ୍ରାକୃତିକ ପରିବେଶ ରହିଛି ମାନେ ଯେମିତିକି ଉଦାହରଣ ଜଙ୍ଗଲ ହେଲା, ପାହାଡ଼ ହେଲା, ପର୍ବତ ହେଲା, ନଦୀ ହେଲା, ହ୍ରଦ ହେଲା, ସମୁଦ୍ର ହେଲା, ମରୁଭୂମି ହେଲା, କିମ୍ବା ବରଫାବୃତ ଅଞ୍ଚଳ ହେଲା, ଏଗୁଡ଼ିକରେ ଯେଉଁ ବସବାସ ଏଗୁଡ଼ିକରେ ବସବାସ କରୁଥିବା ଜୀବଜଗତ ମାନେ ଏ ଯେଉଁ ଜଙ୍ଗଲ ହେଉ, ପାହାଡ଼ ହେଉ, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ବରଫାବୃତ ଅଞ୍ଚଳ, ଯେଉଁ ଏଇ ଅଞ୍ଚଳ ଗୁଡ଼ିକରେ ଯେଉଁ ମାନେ ଜୀବଜଗତ ଯେଉଁମାନେ ସେଠାରେ ବସବାସ କରୁଛନ୍ତି, ସେ ମଣିଷ ବାସ କରୁ କିମ୍ବା ପଶୁପକ୍ଷୀ ବାସ କରନ୍ତୁ କିମ୍ବା ସେ ଉଦ୍ଭିଦ ହେଉ କି ସେ ଯାହା ବି ହେଉ, ଯେକୌଣସି ଜୀବ ଯଦି ସେଠାରେ ବାସ କରୁଛି ତାହେଲେ ସେଠାରେ ଯେଉଁ ଜୀବ ଓ ଜୀବମାନଙ୍କ ମଧ୍ୟରେ ମଧ୍ୟ ପରିଲକ୍ଷିତ ଦେଖାଯାଏ ବା ବିବିଧତା ଦେଖାଯାଏ, ମାନେ କ'ଣ ମାନେ ଅଲଗା ଅଲଗା କିଛି ଦେଖାଯାଏ। ତାହେଲେ ଆମେ କାରଣ ଜୈବ ବିବିଧତା ବିବିଧତା ମାନେ ମୁଁ ତୁମମାନଙ୍କୁ କହିଛି ଯେ ଅଲଗା ଅଲଗା ବା ଡିଫରେଣ୍ଟ, ତେଣୁ ସବୁ କ୍ଷେତ୍ରରେ କ'ଣ ଯୁଆଡ଼େ ଯିବ ଦେଖିବ ସବୁ କ୍ଷେତ୍ରରେ ଆମକୁ ଡିଫରେଣ୍ଟ ଦେଖାଯିବ ବା ଅଲଗା ଅଲଗା ଦେଖାଯିବ। ତାହେଲେ ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀରୁ ଭିନ୍ନ ହୋଇଥାଏ। ତାହେଲେ ଗୋଟେ ପାରିବ ମାନେ ଗୋଟେ ପରିବେଶରେ ହେଲା, ଏଇଟା ଗୋଟେ ପରିବେଶ, ଏଇଟା ଗୋଟେ ପରିବେଶ, ଯଦି ଏଇ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀ ଏଇଠି ଯେମିତି ଜୀବଗୋଷ୍ଠୀ ଦେଖାଯାଉଥିବେ, ଏଇଠି ଯେମିତି ଜୀବଗୋଷ୍ଠୀ ଦେଖାଯାଉଥିବେ, ଆ ଭିତରେ ଡିଫରେଣ୍ଟ ଅଲଗା ଅଲଗା। ଯେମିତିକି ଏକ୍ଜାମ୍ପଲ୍ ନେବା, ଏଇଟା ହେଉଛି ଆମ ଓଡ଼ିଶା ଏବଂ ଏଇଟା ଓଡ଼ିଶା ହେଉଛି, ଏଇଟା ହେଉଛି ଦିଲ୍ଲୀ, ଠିକ୍ ଅଛି, ଏଇଟା ହେଉଛି ଓଡ଼ିଶା, ଏଇଟା ହେଲା ଦିଲ୍ଲୀ, କିମ୍ବା ଛାଡ଼ନ୍ତୁ ଏଇଟା ଓଡ଼ିଶା, ଏଇଟା ହେଲା ରାଜସ୍ଥାନ। ତାହେଲେ ଓଡ଼ିଶା ଆଉ ରାଜସ୍ଥାନ ମଧ୍ୟରେ ଡିଫରେଣ୍ଟ ମଧ୍ୟ ଅଲଗା ହେଲା, କାରଣ ଓଡ଼ିଶାଟାରେ ଯେଉଁ ବସବାସ କରୁଥିବା ଲୋକମାନଙ୍କର ଚାଲିଚଳନ, ଖାଦ୍ୟ ଇତ୍ୟାଦି ଭିନ୍ନ ଭିନ୍ନ ହୋଇଥାଏ। ଠିକ୍ ସେହିଭଳି ଭାବରେ ରାଜସ୍ଥାନର ଚାଲିଚଳନ, ଖାଦ୍ୟ, ପୋଷାକପତ୍ର ଇତ୍ୟାଦି ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଯେକୌଣସି କ୍ଷେତ୍ରରେ ହେଉ କିନ୍ତୁ ଗୋଟିଏ ଗୋଷ୍ଠୀ, ଠିକ୍ ଅଛି, ଗୋଟିଏ ଜୀବଗୋଷ୍ଠୀ, ଗୋଟିଏ ପରିବେଶରେ ବାସ କରୁଥିବା ଜୀବଗୋଷ୍ଠୀ ଆଉ ଗୋଟିଏ ପରିବେଶରେ ବାସ କରୁଥିବା ଜୀବଗୋଷ୍ଠୀ ଠାରୁ ଏଠାରେ ଅଲଗା ଅଲଗା ହୋଇଥାନ୍ତି ବା ଭିନ୍ନ ଭିନ୍ନ ହୋଇଥାନ୍ତି। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ ତାହା ସହଜରେ ଅନୁମେୟ। ତାହେଲେ ଯଦି ଆମେ ଦେଖିବା, ଠିକ୍ ଅଛି, ତାହେଲେ ଯଦି ଆମେ ଦେଖିବା ମୋଟାମୋଟି ଭାବରେ, ତାହେଲେ ତାକୁ ଯଦି ଆମେ କଳ୍ପନା କରିବା ବା ଏକାଠି ନେଇକି ତାକୁ ଆମେ ଯଦି ବିଚାର କରିବା, ତାହେଲେ ଆମେ ଗୋଟେ ଜିନିଷ ଜାଣିବାକୁ ପାଇବା ଯେ ଯେଉଁ ଜୀବଜଗତରେ ଯେଉଁ ବିବିଧତା ରହିଛି ସେଇଟା କେତେ ବ୍ୟାପକ, ମାନେ କେତେ ବ୍ୟାପକ ମାନେ କ'ଣ, ବହୁତ ବହୁତ ଯାଏଁ ବ୍ୟାପିଛି ଏ ଜୀବଜଗତର ଯେଉଁ ବିବିଧତାଟା ବା ଯେଉଁ ଅଲଗା ଅଲଗା ବା ଡିଫରେଣ୍ଟ ଯେଉଁ ରହିଛି ସେ ବିବିଧତାଟା କେତେ ଦୂର ମାନେ ସବୁଆଡ଼େ ବ୍ୟାପିଛି ଏବଂ ତା'ର ବ୍ୟାପକ ତାହା ଆମେ ସହଜରେ ଅନୁମେୟ କରିପାରିବା। ତେବେ ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୀବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଇଛି ତାହା ପ୍ରକୃତିରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନରେ ପରିଣତି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଦେଇଛନ୍ତି ତାହା ନୁହଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଥାନ୍ତି। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବା ମନେ ହୁଏ। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ଏଠାରେ ପିଲାମାନେ, ନା କ'ଣ ନା ପୃଥିବୀ ପୃଷ୍ଠରେ ଯେଉଁ ଆଜି ଆମେ ଯେଉଁ ବିବିଧତା ଦେଖୁଛେ, ମାନେ ପୃଥିବୀ ପୃଷ୍ଠରେ ଆମେ ଏବେ ଯେଉଁ ଜୀବମାନଙ୍କ ମଧ୍ୟରେ ଯେଉଁ ଅଲଗା ଅଲଗା ଡିଫରେଣ୍ଟ କିଛି ଦେଖୁଛେ, ତାହେଲେ ଏଗୁଡ଼ିକ କ'ଣ ନା ଏଗୁଡ଼ିକ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ପରିବର୍ତ୍ତନ ମାନେ ଜୀବମାନଙ୍କର ବିବର୍ତ୍ତନ ହେଲା, ବୃଦ୍ଧି ହେଲା, ଏଇ ଯେଉଁ ଜୈବ ବିବର୍ତ୍ତନ ଦ୍ୱାରା
ଜୈବ ବିବର୍ତ୍ତନ ଦ୍ୱାରା ହିଁ ଏଇଟା ଆଜି ଆମେ ଏଠାରେ ଦେଖିବାକୁ ଯେ କିଛି ଜୈବ ବିବିଧତା, କାରଣ ସେଗୁଡ଼ିକ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ, ମାନେ କୋଟି କୋଟି ବର୍ଷରୁ ଜୈବ ବିବର୍ତ୍ତନ ହେଇ ଆସିଛି। ଯେମିତିକି ଆମର କେମିତି 2017, 2018, 2019, 2020 ମସିହା ଏମିତି ହେଇ ଆସୁଛି, ଠିକ୍ ସେମିତି ଏ ଯେଉଁ ମସିହା ଅନୁସାରେ ମଧ୍ୟ ଆମର ଡେଭଲପମେଣ୍ଟ ହେଉଛି, ଠିକ୍ ସେମିତି ଯେଉଁ ବିବର୍ତ୍ତନ ହେଉଛି ବା ଇଭଲ୍ୟୁସନ୍ ତାକୁ କହନ୍ତି ଇଂରାଜୀରେ, ସେଇ ଇଭଲ୍ୟୁସନ୍ ହେଇ ଧୀରେ ଧୀରେ ହେଇକା ଏମିତି ଡିଫରେଣ୍ଟ ଦେଖାଯାଇଛି। ଏବଂ ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଯାଇଛି ଦେଇଛନ୍ତି ତା ନୁହଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଛନ୍ତି। ଏବଂ ଗୋଟେ ଜିନିଷ ତୁମେ ପିଲାମାନେ ଦେଖୁଥିବ, ମୁଁ ଯେମିତିକି ପୂର୍ବ କ୍ଲାସ୍ ଗୁଡ଼ିକରେ କହିଥିଲି ଯେ ଆମେ ସେତେବେଳେ ଯଦି ତୁମ ପୂର୍ବପୁରୁଷ ବା ତୁମ ଜେଜେବାପା ମାଆ ଥିବେ ଯେ, ତାହେଲେ ଜେଜେବାପା ମାଆଙ୍କୁ ପଚାରିବ, ତାହେଲେ ସେମାନେ କହିବେ ଯେ ତାଙ୍କ ସମୟରେ ସେମାନେ ଶାଗୁଣାଙ୍କୁ ଦେଖୁଥିଲେ, କିନ୍ତୁ ତୁମେମାନେ ଏବେ ଶାଗୁଣାଙ୍କୁ ଦେଖିବାକୁ ପାଉନାହଁ, କାରଣ ଶାଗୁଣା ବର୍ତ୍ତମାନ ବିଲୁପ୍ତ ହେଇ ଆସିଲେଣି ବା ବିଲୁପ୍ତ ହୋଇଗଲେଣି। ତେଣୁ ଠିକ୍ ସେମିତି ଯେଉଁ ରହୁଛନ୍ତି ବିଭିନ୍ନ ପ୍ରକାର ଏବେ ଯାହା ଯେଉଁ ବିବର୍ତ୍ତନ ହେଇଛି, ଯେଉଁ ବିବର୍ତ୍ତନ ହେବା ଦ୍ୱାରା ନୂତନ ଜୀବମାନ ସୃଷ୍ଟି ହୋଇଛନ୍ତି, ଏବଂ ନୂତନ ଜୀବମାନ ସୃଷ୍ଟି ହେବା ସହିତ କେବଳ ଜୀବ ସୃଷ୍ଟି ହୋଇଛନ୍ତି ତା ନୁହଁ, ତା ସହିତ ମଧ୍ୟ କେତେକ ଜୀବ ବିଲୁପ୍ତ ହେଲେଣି, ମାନେ କେତେକ ଜୀବ ଧ୍ୱଂସ ମଧ୍ୟ ପାଇଗଲେଣି। ଯେମିତିକି ତୁମେ ଗୋଟେ ଜିନିଷ ଜାଣିଥିବ ଯେ ଡାଇନୋସର ବିଷୟରେ ଜାଣିଥିବ, ଡାଇନୋସର ସେତେବେଳେ କୋଟି କୋଟି ବର୍ଷ ତଳେ ଡାଇନୋସର ପୃଥିବୀରେ ପ୍ରଥମେ ବାସ କରୁଥିଲେ, କିନ୍ତୁ ଡାଇନୋସର ଏବେ ନାହାନ୍ତି, କାରଣ ସେମାନେ ଟୋଟାଲ ବିଲୁପ୍ତ ହୋଇଗଲେଣି, ସେମାନେ ଆଉ ନାହାନ୍ତି। ତାହେଲେ ଠିକ୍ ସେମିତି ଆହୁରି କେତେ ଗୁଡ଼ିଏ ନୂଆ ନୂଆ ଜୀବ ସୃଷ୍ଟି ହେଲେ, ଯେହେତୁ ଜୈବ ପରିବର୍ତ୍ତନ ହେଲା, ଜୈବ ବିବର୍ତ୍ତନ ହେବା ଯୋଗୁଁ ନୂଆ ନୂଆ ଜୀବ ସୃଷ୍ଟି ହେଲେ, ଏବଂ ନୂଆ ନୂଆ ଜୀବ ସୃଷ୍ଟି ହେବା ସହିତ ମଧ୍ୟ କେତେ ଗୁଡ଼ିଏ ଜୀବ ମଧ୍ୟ ବିଲୁପ୍ତ ହୋଇଗଲେ ବା ଧ୍ୱଂସ ପାଇଗଲେ। ଆମର କ୍ରମିକ ଦୃଷ୍ଟିରୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବା ମନେହୁଏ, ଏବଂ ଏଥିପାଇଁ ମୂଳ କାରଣ କ'ଣ ନା, ଯେହେତୁ ଜନସଂଖ୍ୟା ମାନେ ଯେହେତୁ ଜନସଂଖ୍ୟା ମାନେ ଲୋକମାନଙ୍କର ସଂଖ୍ୟା ଯେହେତୁ ବଢ଼ୁଛି, ତେଣୁ ପରିବେଶରେ ଲୋକମାନଙ୍କର ସଂଖ୍ୟା ବଢ଼ିବା ଦ୍ୱାରା ଜୀବମାନଙ୍କର ବିଲୁପ୍ତିର ମାନେ ଜୀବମାନେ ଯେଉଁ ବିଲୁପ୍ତି ହେବାର ଏହା ହେଉଛି ମୂଳ କାରଣ। କେଉଁଟା ନା ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟାର କ୍ରମବଦ୍ଧିଷ୍ଟୁ ବୃଦ୍ଧି ହେଉଛି ଯେଉଁ ଜୀବମାନେ ଯେଉଁ ବିଲୁପ୍ତି ହେଉଛନ୍ତି ତା'ର ମୂଳ କାରଣ। ତା'ର ଦେଖିବା କ'ଣ ନା, ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକକୁ ଚିହ୍ନଟ କରାଯାଇପାରି ନାହିଁ। ତାହେଲେ ଆମ ପୃଥିବୀରେ ଟୋଟାଲ କେତେ ଜୀବ ଥିବାର ଅନୁମାନ କରାଯାଇଛି ନା 15 ଲକ୍ଷ, ଠିକ୍ ଅଛି, 15 ଲକ୍ଷରୁ ଅଧିକ, କେବଳ 15 ଲକ୍ଷ ନୁହେଁ, 15 ଲକ୍ଷରୁ ଅଧିକ ଜୀବ ଅଛନ୍ତି ବୋଲି ଅନୁମାନ କରାଯାଉଛି, କିନ୍ତୁ ଏଇ ଯେଉଁ 15 ଲକ୍ଷରୁ ଅଧିକ ଜୀବମାନଙ୍କୁ ଆମେ ଚିହ୍ନଟ କରିପାରିନାହୁଁ, ଠିକ୍ ଅଛି। ଆମେ ବର୍ତ୍ତମାନ ଯାଏ 15 ଲକ୍ଷରୁ ଅଧିକ ଜୀବ ଅଛି ବୋଲି ଆମେ ଅନୁମାନ କରୁଛେ, କିନ୍ତୁ ତାକୁ ଆମେ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀବିଭାଗ କରାଯାଏ। ତାହେଲେ ଯଦି ଆମେ ଗୋଟେ ଜିନିଷ ଜୀବମାନଙ୍କ ବିଷୟରେ ଅଧିକ ଜାଣିବାକୁ ଚାହୁଁଛେ, ତାହେଲେ ଜୀବମାନଙ୍କ ମଧ୍ୟରେ ଅଧିକ କିଛି ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ମାନେ କ'ଣ, ସାମଞ୍ଜସ୍ୟ ମାନେ ତୁମକୁ କହିଥିଲି ଯେଉଁଟା ଧରାଯାଉ ଏଇଟା ଗୋଟେ ଜୀବ, ଏଇଟା ଗୋଟେ ଜୀବ, ଏଇ ଦୁଇଟା ଜୀବ ମଧ୍ୟରେ ଯେଉଁଟା ସେମ୍ ସେମ୍ ଥିବ ତାକୁ କୁହନ୍ତି ସାମଞ୍ଜସ୍ୟ, ଏବଂ ଯେଉଁଟା ଅଲଗା ଅଲଗା ଥିବ ତାକୁ କୁହନ୍ତି ପାର୍ଥକ୍ୟ। ତେଣୁ ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ବିଚାର କରିକି ଆମେ ଶ୍ରେଣୀବିଭାଗ କରାଇଥାଉ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ କୁହାଯାଏ। ତାହେଲେ ଯେଉଁ ବୈଜ୍ଞାନିକମାନଙ୍କ ମତରେ ବା ବୈଜ୍ଞାନିକମାନଙ୍କ ଭାଷାରେ ଏଇ ଯେଉଁ ପଦ୍ଧତିଟାକୁ କ'ଣ କହନ୍ତି, ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ, ଠିକ୍ ଅଛି, ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ କମି, କାରଣ ଯେଉଁ ସାମଞ୍ଜସ୍ୟ ଜୀବମାନଙ୍କ ମଧ୍ୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମକୁ ସେମାନଙ୍କର ସାମଞ୍ଜସ୍ୟ ପାର୍ଥକ୍ୟକୁ ଆମକୁ ଜାଣିବାକୁ ପଡ଼ିବ। ତେଣୁ ଏ ଯେଉଁ ବୈଜ୍ଞାନିକ ଭାଷାରେ ଏଇ ଯେଉଁ ଜିନିଷଟାକୁ କ'ଣ କୁହାଯାଏ, ଯେଉଁ ଶ୍ରେଣୀ ବିଭାଗଟାକୁ କ'ଣ କୁହାଯାଏ ନା ଯେଉଁ ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ, ଠିକ୍ ଅଛି, ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିଦେବେ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ, ଜୈବ ବିଭିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣି ହୁଏ, ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ଆଉ ଗୋଟେ କଥା, ଯଦି ଆମେ ଶ୍ରେଣୀ ବିଭାଗ କରିବା, ତାହେଲେ ଶ୍ରେଣୀ ବିଭାଗ କରିଦେଲା ପରେ ଆମେ ଜୀବମାନଙ୍କୁ ଚିହ୍ନିବାକୁ ସହଜ ହେବ, ଏବଂ ଜୀବମାନଙ୍କ ମଧ୍ୟରେ ପରସ୍ପର ସମ୍ବନ୍ଧ କଥା ମଧ୍ୟ ଜାଣିପାରିବା, ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜାଣିପାରିବା, ମାନେ କେଉଁ ଅଞ୍ଚଳରେ କେଉଁ ଜୀବ ବାସ କରୁଛନ୍ତି ସେଇ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଏବଂ ଯଦି ତା'ର ଶ୍ରେଣୀ ବିଭାଗ କରୁଛି, ତାହେଲେ କେଉଁ ଜୀବ ମାଂସାଶୀ, କେଉଁ ଜୀବ ସର୍ବାହାରୀ, କେଉଁ ଜୀବ ତୃଣଭୋଜୀ, ଏଇ ବିଷୟରେ ମଧ୍ୟ ଆମେ ଜାଣିପାରିବା, ଏବଂ କେଉଁ ଜୀବ ମାନେ ମାନେ ଭଲ, କେଉଁ ଜୀବ ମାନେ ନୃସଂହ, ମାନେ ଯେଉଁ ଇତ୍ୟାଦି ଆମେ ଜାଣିପାରିବା, ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଟାକ୍ସୋନୋମି ବା ଯେଉଁ ଶ୍ରେଣୀ ବିଭାଗ କରିବା ଦ୍ୱାରା ଏଇ ଜିନିଷ ଗୁଡ଼ିକ ଆମେ ଜାଣିପାରିବା। ତା'ର ନେକ୍ସଟ କ'ଣ ହେଲା ନା, ଏହା ବ୍ୟତୀତ
ଏହା ବ୍ୟତୀତ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଅତେବ ଆସ ସେହି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତାହେଲେ କ'ଣ ହେଲା ପିଲାମାନେ, ନା ଏଇ ଯେଉଁ ଶ୍ରେଣୀ ବିଭାଗ ସହିତ ଯେଉଁ ଶ୍ରେଣୀ ବିଭାଗ କରିବା ଦ୍ୱାରା ଏଇ ଜିନିଷ ଗୁଡ଼ିକ ଆମେ ଜାଣିବା ସହିତ ଉପରେ ଯାହା ପଢ଼ିଲେ ଆମେ, ତା ସହିତ ଆମେ ଯେଉଁ ପରିବେଶ ବିଜ୍ଞାନ ହେଉ, କୃଷି ବିଜ୍ଞାନ ହେଉ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ ହେଉ କିମ୍ବା ଗବେଷଣା ପରିଚାଳନା ପ୍ରୟୋଗ ହେଉ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ମାନେ ଏଇ ଯେଉଁ ଜିନିଷ ଗୁଡ଼ିକ ଉପରେ ମଧ୍ୟ ଏଇ ଶ୍ରେଣୀ ବିଭାଗର ଆବଶ୍ୟକତା ରହିଛି। ତେଣୁ ଶ୍ରେଣୀ ବିଭାଗ କରିପାରିଲେ ସିନା ଆମେ ପରିବେଶ ବିଜ୍ଞାନ କୁ ଭଲ ଭାବରେ ବୁଝିପାରିବା, ପରିବେଶ ବିଜ୍ଞାନ ଯେଉଁ ଲେଖା ହେଉଛି ତାକୁ ଲେଖିବା ପାଇଁ ଭଲ ହେବ। ତେଣୁ ଠିକ୍ ସେମିତି ଏଇ ଯେଉଁ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ପରିଚାଳନା ପ୍ରୟୋଗ ଇତ୍ୟାଦି ମଧ୍ୟ କାହା ଉପରେ ନିର୍ଭର କରେ ନା ଜୀବମାନଙ୍କର ଚିହ୍ନଟ ଆଉ ଜୀବମାନଙ୍କର ଶ୍ରେଣୀ ବିଭାଗ ଉପରେ ନିର୍ଭର କରିଥାଏ। ତେଣୁ ସେଇ ଯେଉଁ ଜୀବମାନଙ୍କର ଚିହ୍ନଟ ଆଉ ଶ୍ରେଣୀ ବିଭାଗ ବିଷୟରେ ଅଧିକ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି, ତାହେଲେ ଆଜି ଏଇ ଯାଏଁ ପଢ଼ିଲେ ଆମକୁ ନେକ୍ସଟ କ୍ଲାସ୍ରେ ଆମେ ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ ଠାରୁ ଆମେ ପଢ଼ିଦେବା। ତାହେଲେ ଆଜିର କ୍ଲାସ୍ଟିକି ଏଠାରେ ଆମେ ସମାପ୍ତ କରିବା। ତୁମେ ଯଦି ଚ୍ୟାନେଲକୁ ସେୟାର କରିନାହ ବା ଏ କ୍ଲାସ୍ଟି ସେୟାର କରିନାହ ତାହେଲେ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବ, ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅ। କାରଣ ଯେତେବେଳେ ରେଗୁଲାର କ୍ଲାସ୍ ହେବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ, ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବ, ଯାହାଫଳରେ କି ତୁମ ପାଖକୁ ନୋଟିଫିକେସନ୍ ଯିବ ହେରି ଯେତେବେଳେ ବି କ୍ଲାସ୍ ହେବ ବା ଯେତେବେଳେ ବି କ୍ଲାସ୍ ଭିଡ଼ିଓ ଅପଲୋଡ଼ ହେବ। ଆଉ ଗୋଟେ କଥା, ତୁମମାନଙ୍କୁ ସାଙ୍ଗମାନଙ୍କୁ ସେୟାର କରିଦେବ, ଏଠି ଗୋଟେ ସେୟାର ଲେଖା ହେଇଛି, ଏ ସେୟାରରେ କ୍ଲିକ୍ କରିକି ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଯେଉଁଥିରେ ପାଉଛ ସେଥିରେ ସେୟାର କରିଦିଅ, ଯାହାଫଳରେ କି ସବୁ ସାଙ୍ଗମାନେ ଆସିକି ଜଏନ୍ ହୋଇପାରିବେ। ଏବଂ କ୍ଲାସ୍ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଏଇ ଯେଉଁ ଲାଇକ୍ ବଟନ୍ ରହିଛି ସେଠାରେ କ୍ଲିକ୍ କରିକି ଲାଇକ୍ କରିପାରିବ। ଏବଂ ଡେସ୍କ୍ରିପ୍ସନ୍ରେ ମୁଁ ପ୍ଲେ ଲିଷ୍ଟ ଦେଇଦେଇଛି, ସେ ଡେସ୍କ୍ରିପ୍ସନ୍ରେ ତୁମେମାନେ ସେ ପ୍ଲେ ଲିଷ୍ଟରେ କ୍ଲିକ୍ କରି ସବୁ କ୍ଲାସ୍କୁ ଦେଖିପାରିବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖ ନେକ୍ସଟ କ୍ଲାସ୍ରେ। ଥ୍ୟାଙ୍କ ୟୁ।